ମ୍ୟାଡାମ ବୋଧେ ଥକି ପଡିଲେଣି। ନା ନା, ମୁଁ ଭାବିଲି ସାର୍ ବୋଧ ହୁଏ ତାଙ୍କର କେଉଁ ପ୍ରିୟ ଭକ୍ତଙ୍କ ପାଖକୁ ମର୍ତ୍ତ୍ୟ ଆଡ଼େ ଚାଲିଗଲେ। ପ୍ରିୟ, ତୁମେ ଠିକ କଥା ମନେ ପକେଇ ଦେଇଛ। ଏ ମର୍ତ୍ତ୍ୟ ମଣ୍ଡଳର ଗୋଟେ ସିଡି ନାରଦ ମୋତେ ଦେଖିବା ପାଇଁ ଦେଇଥିଲେ। ହଁ ହଁ, ମୋତେ ବି ନାରଦ ବାରମ୍ବାର କହିଯାଇଥିଲେ ଯେ ଆପଣଙ୍କୁ ସିଡି କଥା ମନେ ପକାଇ ଦେବାକୁ। କଣ କରିବି, ଆଜିକାଲି ୱାର୍କଲୋଡ଼ଟା ଏତେ ବଢିଗଲାଣି ଯେ ସିଡି ଦେଖିବାକୁ ସମୟ ମିଳୁନି। ସିଡିଟା ଟିକେ ଲୋଡ଼ କରିଦେଲ, ଦେଖିବା। ହଉ ଠିକ ଅଛି। ନୀତିର ବିଲୟ ହେଲେ ଅନୀତି ତା ଖେଳ ଖେଳେ, ନୀତିର ବିଲୟ ହେଲେ ଅନୀତି ତା ଖେଳ ଖେଳେ, ଅଧର୍ମ ପିତାରେ ତାର କାୟା ହୋ, ଜାତି ଜାତି ମଧ୍ୟ ହୁଏ ହଣା କଟା, ଅମାନ୍ତିକରଣ ପାଇଁ ବନ୍ଧୁକ ଫୁଟା, ନ୍ୟାୟ ଅନ୍ୟାୟର କଥା ମଣିଷ ଭୁଲେ, ନ୍ୟାୟ ଅନ୍ୟାୟର କଥା ମଣିଷ ଭୁଲେ, ସେଥିପାଇଁ ଜମଙ୍କର ବାଲାନ୍ସ ଫେଲ। ନୀତିର ବିଲୟ ହେଲେ ଅନୀତି ତା ଖେଳ ଖେଳେ, ଅଧର୍ମ ବିସ୍ତାରେ ତାର କାୟ ହୋ। ଦେଶ ଭିତରେ ନକ୍ସଲ ମାଓବାଦୀ, ବିଦେଶୀ ପଶି ଆସନ୍ତି ଆତଙ୍କବାଦୀ, ନାରୀ ନିର୍ଯାତନା କନ୍ୟା ଭ୍ରୂଣର ହତ୍ୟା, ନାବାଳିକା ଧର୍ଷିତା କଳଙ୍କିତ ନେତା, ସେଥିପାଇଁ ଜମଙ୍କର ବାଲାନ୍ସ। ନୀତିର ବିଲୟ ହେଲେ ଅନୀତି ତା ଖେଳ ଖେଳେ, ଅଧର୍ମ ବିତାରେ ତାର କାୟାରେ। କଲି ଓ ସଦ ସଙ୍ଗେ ଭେଜାଲ ଖାଦ୍ୟ, ଭାଇ ନିଏ ଭାଇ ଠାରୁ ତା ପ୍ରତିଶୋଧ, ବଳବାନ ଦାଉ ସାଧେ ନିରୀହ ତୁଲେ, ଖଣ୍ଡ ବାବା ଭୂଆ ବୁଲାତି ତନ୍ତ୍ର ବଳେ, ସେଥିପାଇଁ ଜମଙ୍କର ବାଲାନ୍ସ। ନୀତିର ବିଲୟ ହେଲେ ଅନୀତି ତା ଖେଳ ଖେଳେ, ଅଧର୍ମ ପିତାରେ ତାର କାୟାରେ। ଗୋଲୋକ ବିହାରେ ବିଷ୍ଣୁଙ୍କର ଫୋନ। ହ୍ୟାଲୋ, ପ୍ରଣାମ ଶ୍ରୀହରି। ହଁ ନାରଦ, ତୁମ ସିଡିଟି ଦେଖିଲି, ଆଉ ସେ ସିଡିରେ ମର୍ତ୍ତ୍ୟ ମଣ୍ଡଳର ପ୍ରକୃତ ଛବି ସ୍ଥାନ ପାଇଛି। ମର୍ତ୍ତ୍ୟ ମଣ୍ଡଳ ଆସ୍ତେ ଆସ୍ତେ କଳୁଷିତ ହେବାରେ ଲାଗିଛି, କିନ୍ତୁ ଆମ ଦେବତାମାନେ ସ୍ୱର୍ଗପୁରରେ ବହୁ ବିଳାସ ବ୍ୟସନରେ ଜୀବନ କାଳାତିପାତ କରୁଛନ୍ତି। ସେଠାରେ ସାଧାରଣ ଜନତା ସାଧୁସନ୍ତ ହେଉଛନ୍ତି ନିର୍ଯାତିତ ଆଉ ନିଷ୍ପାସିତ। ମୁଁ ଏସବୁ ସହ୍ୟ କରିପାରୁନି ନାରଦ। ତାହା ତ ସତ୍ୟ ଗୋଲୋକ ବିହାରୀ, ସାଧାରଣ ଜନତାଙ୍କର ଯେତେବେଳେ ବାଲାନ୍ସ ଫେଲ୍ ହେଇଯାଉଛି, ମାନେ ଦୁଃଖରେ ରହୁଛନ୍ତି, ସେତେବେଳେ ପତିତ ପାବନ ସୁଖରେ ନିଦ୍ରା ଯାଇପାରିବେ ବା କେମିତି। ତୁମେ ଗୋଟେ କାମ କର ନାରଦ, ଆସନ୍ତାକାଲି 33 କୋଟି ଦେବତାଙ୍କୁ ଲେଟର କର,
ସେମାନେ ମର୍ତ୍ତ୍ୟମଣ୍ଡଳ ପରିଦର୍ଶନ କରି ସମସ୍ତ ବିଭାଗର ରିପୋର୍ଟ ସାତ ଦିନ ଭିତରେ ମୋ ପାଖରେ ଉପସ୍ଥାପନ କରିବେ। ଯଥା ଆଜ୍ଞା ଶ୍ରୀହରି, ମୁଁ ସାଙ୍ଗେ ସାଙ୍ଗେ ଲେଟର ପ୍ରସ୍ତୁତ କରି ସ୍ପେଶାଲ ମେସେଞ୍ଜର ବା ଫ୍ୟାକ୍ସ କରି ନାଇଁ ନାଇଁ ଇମେଲ ଯୋଗେ ସମସ୍ତ ଦେବାଦେବୀଙ୍କୁ ମୁଁ ଜଣାଇ ଦେଉଛି। ଗୁପ୍ତା ବାବୁ ସାର, ମୋର ତ ଆଉ କେତେ ଦୂର, ଏଇ ତ ସାର ଦିଶିଲାଣି ଆଉ। ଆହା, କି ଅଦୃଶ୍ୟ ଦୃଶ୍ୟ ସାର! ଅଦୃଶ୍ୟ ଦୃଶ୍ୟ ନୁହେଁ, ଅପୂର୍ବ ଦୃଶ୍ୟ। ହଁ ସେଇଆ ସେଇଆ, ଏ ପଶୁଠାର ଏ କର୍କଶ ଗାନ ଶବ୍ଦ ବେଶ ସୁନ୍ଦର ଲାଗୁଛି। ସାର ଇଏ ପଶୁ ନୁହେଁ, ଇଏ ସାର ରାମ ପକ୍ଷୀ, ଆକୁ କୁକୁଡ଼ା କହନ୍ତି। ଇଏ ସୁମଧୁର ଗାନ କରୁଛି, ଆଚ୍ଛା ଗୁପ୍ତା ବାବୁ ସାର, ସୂର୍ଯ୍ୟଙ୍କର ଆଗମନ ସମୟରେ ଏ ପୁରୁଷ ଆଉ ସ୍ତ୍ରୀ ଲୋକମାନେ ଚୁପଚାପ ଏ ନଈ ବାଲିରେ ବସି କଣ କରୁଛନ୍ତି? ସେମାନେ କଣ ସୂର୍ଯ୍ୟ ଦେବତାଙ୍କୁ ଡାକୁଛନ୍ତି? ନାଇଁ ସାର, ଏମାନେ ନୀରବରେ ବସିନାହାନ୍ତି କି ଧ୍ୟାନ ବି କରୁନାହାନ୍ତି ସାର, ଏମାନେ କିଛି କୁନ୍ଥନ ସହ ତ୍ୟାଗ କରୁଥିବେ। ଗୁପ୍ତା ବାବୁ ସାର, ତମେ ଭଲ ଭାବେ ଜାଣିଛ ମୁଁ ହଉଛି ଜଣେ ଟିପବାଲା, ଏଭଳି କଷ୍ଟ ଶବ୍ଦ କଣ ମୁଁ ବୁଝିପାରେ ନା। ସାର କୁନ୍ଥନ ମାନେ ବୁଝିଗଲି ବୁଝିଗଲି, ନାରଦ ମୁନିଙ୍କ ଠାରୁ ଶୁଣିଥିଲି ମନୁଷ୍ୟମାନେ ବହୁତ କଷ୍ଟ କରନ୍ତି ଆଉ ତ୍ୟାଗ ବି କରନ୍ତି। ମନୁଷ୍ୟମାନେ ଜଣେ ଜଣେ ତ୍ୟାଗୀ ଅଟନ୍ତି। ସାର ମୁଁ ସେ ତ୍ୟାଗ କଥା କହୁନି। ଆଉ ତମେ କୋଉ ତ୍ୟାଗ କଥା କହୁଛ? ମୂଳ ତ୍ୟାଗ କଥା। ଦୁଃଖ ମାନବ, ସେମାନେ ପାଇଖାନାରେ ମଳତ୍ୟାଗ ନ କରି ଏହିପରି ଭାବେ ଯେଠାରେ ସେଠାରେ ମଳତ୍ୟାଗ କରି ଆମର ପରିବେଶକୁ ନଷ୍ଟ କରୁଛନ୍ତି। ଗୁପ୍ତା ବାବୁ, ଏଇଟା କୋଉ ପ୍ରାନ୍ତ? ଏ ଜାଗାଟା ଓଡ଼ିଶା। ଓଡ଼ିଶା ସରକାର କଣ ଏମାନଙ୍କ ପାଇଁ ପାଇଖାନାର ବନ୍ଦୋବସ୍ତ କରିନାହାନ୍ତି ଗୁପ୍ତା ବାବୁ? ସାର କରିଛନ୍ତି, ହେଲେ ସାର ଇଏ ପ୍ରୋଜେକ୍ଟଟା ଏତେ ଫଳପ୍ରଦ ହେଇପାରିନି। ତାଛଡ଼ା ସମସ୍ତ ମାନବ ଇଏ ପାଇଖାନାରେ ମଳତ୍ୟାଗ କରିବାକୁ ପସନ୍ଦ କରୁନାହାନ୍ତି ସାର। ଗୁପ୍ତା ବାବୁ କି ସୁଗନ୍ଧ! ଆଚ୍ଛା ଗୁପ୍ତା ବାବୁ, ଆମ ସ୍ୱର୍ଗପୁରୀରେ ତ ଏଭଳି ଗନ୍ଧ ନାହିଁ। ତମେ ଗୋଟେ କାମ କରିବ ଗୁପ୍ତା ବାବୁ, ଗଲାବେଳେ ଏମିତିଆ କିଛି ସେଣ୍ଟ ମୋ ପାଇଁ ନେଇଯିବ। ସାର ସାର ଇଏ ସୁଗନ୍ଧ ନୁହେଁ, ଦୁର୍ଗନ୍ଧ। ମୁଁ ତମ କଥାରେ ଏକମତ ନୁହେଁ ଗୁପ୍ତା ବାବୁ, ଏହା ସୁଗନ୍ଧ ଅଟେ। ନାଇଁ ସାର, ଇଏ ଦୁର୍ଗନ୍ଧ। ସୁଗନ୍ଧ ନା ସାର, ଇଏ ଦୁର୍ଗନ୍ଧ। ସୁଗନ୍ଧ ସାର, ଇଏ ଦୁର୍ଗନ୍ଧ। ସୁଗନ୍ଧ ସାର, ଦୁର୍ଗନ୍ଧ। ହେମନ୍ତ ସାର, ଇଏ ମଳରୁ ନିର୍ଗତ। ହେମନ୍ତ ନାରାୟଣ ନାରାୟଣ ନାରାୟଣ, ବୋଧହୁଏ କୌଣସି ବିଷାକ୍ତ କୀଟ ଅନାୟାସରେ ଯମରାଜାଙ୍କ ନାକ ଗହଳ ଭିତରକୁ ପ୍ରବେଶ କରିଯାଇଛି। ନାରାୟଣ ନାରାୟଣ ନାରାୟଣ। ଗୁଡ୍ ମର୍ଣ୍ଣିଂ ମୁନିବର। ଗୁଡ୍ ମର୍ଣ୍ଣିଂ। କଣ ମତେ ଚେକିଂ କରିବାକୁ ଚାଲି ଆସିଲେ? ନାରାୟଣ ନାରାୟଣ ନାରାୟଣ, କି କଥା କହୁଛନ୍ତି ଜନ୍ତୁପତି? ଆପଣଙ୍କ ଭଳି ରାଜାଦି ରାଜ ମହାରାଜ ଯମରାଜ ମୋ ଭଳି
ଏକ ଅକିଞ୍ଚନ ଛୋଟିଆ ଚାକିରିଆଟିଏ ଆପଣଙ୍କ ଭଳି କର୍ମଠ ଦାୟିତ୍ୱବାନ ଏତେ ବଡ଼ ଅଫିସରଙ୍କୁ ପୁଣି ଚେକିଂ କରିବା ପାଇଁ ଆସିବ? ନାରାୟଣ ନାରାୟଣ ନାରାୟଣ, କଥା କ'ଣ କି ଆଜ୍ଞା, ଆଜି ଶ୍ରାବଣ ପୂର୍ଣ୍ଣିମା ତ, ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମୁଁ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକକୁ ଆସୁଥିଲି, ହଠାତ୍ ଆପଣଙ୍କର ଶହ ଶହ ଗର୍ଜନ ଶୁଣି ଭାବିଲେ କିଛି ଅଘଟଣ ଘଟିଛି ବୋଲି ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଚାଲି ଆସିଲି ଆଜ୍ଞା। ଭଲ କଲେ ମୁନିବର, ମୁଁ କିନ୍ତୁ ବୁଝିପାରୁନି ସୂର୍ଯ୍ୟ ଦେବତାଙ୍କର ଆଗମନ ପୂର୍ବରୁ ଏ ମନୁଷ୍ୟମାନେ ବାହାରେ ମଳତ୍ୟାଗ କରି ପରିବେଶକୁ ଦୂଷିତମୟ କରୁଛନ୍ତି କାହିଁକି। ଆଜ୍ଞା ମିଷ୍ଟର ଯମଦେବ, ଆପଣ ସିନା ସୂର୍ଯ୍ୟଦେବଙ୍କ ଆଗମନ ପୂର୍ବରୁ ଏ ପରିବେଶର ଦୂଷିତ ଦେଖିଲେ, ହେଲେ ଆଜ୍ଞା ଆଗକୁ ଦେଖନ୍ତୁ, ଦୁର୍ନୀତି ଅନୀତି ପ୍ରିୟାପ୍ରୀତି ତାପରେ ଆଜ୍ଞା ହାତାହାତି। ନାରାୟଣ ନାରାୟଣ ନାରାୟଣ। ନାରଦ ମୁନିଜୀ, ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ହଉଛି ଟିପବାଲା, ମାଟିକୁ ଭଲ ଖେଳୁଥିବାରୁ ମୋତେ ଯୋଉ ସାର୍ଟିଫିକେଟ ମିଳିଥିଲା ସେଇଥିରେ ମୋତେ ଜମ ପୋଷ୍ଟ ମିଳିଛି। କିନ୍ତୁ ଏଇ ଅନ୍ୟାୟ ଅନୀତି ପ୍ରିୟାପ୍ରୀତି ତୋଷଣ ଏଗୁଡାକ କେତେବେଳେ କୋଉଠି କେମିତି ହୁଏ ମୋତେ ଟିକେ ବୁଝାଇକି କୁହନ୍ତୁ। ଗୁଡାଏ କାମ ଅଛି, ମଣିଷ ବଡ଼ ହୁଣ୍ଡା ହବୁଡ଼ରେ ପଡିଲା। କଣ କହିଲେ ନାରଦ ମୁନି, ମୁଁ ହୁଣ୍ଡା? ମୋତେ କହିପାରନ୍ତି ମୁଣ୍ଡା, ଏକ ବିଧାରେ ମୁଁ ଭାଙ୍ଗି ଦେଇପାରେ ଶଗଡ଼ ଶଗଡ଼ ଅଣ୍ଡା। ମୋତେ କହିପାରନ୍ତି ଜଣେ ଗୁଣ୍ଡା, ଏକା ଚାପୁଡ଼ାରେ ମୁଣ୍ଡରୁ ସ୍କନ୍ଧକୁ କରିଦେଇପାରେ ନଣ୍ଡା। ମୋତେ କହିପାରନ୍ତି ପୁଣ୍ଡା, ଭକ୍ଷଣ କରିପାରେ ଶଗଡ଼ ଶଗଡ଼ ପିଆଜ ଛଣ୍ଡା। ମୋତେ ହୁଣ୍ଡା କହିବେ ନାହିଁ। ଅନୀତି ଦୁର୍ନୀତି ବିଷୟରେ ଗୋଟିଏ ଛୋଟିଆ ଉଦାହରଣ ଦେଇ ଅତି ସରଳ ଭାବରେ ଆପଣଙ୍କୁ ବୁଝେଇ ଦଉଛି। ଗୋଟେ ଗୋପାଳ ଭାଇ ସକାଳୁ ଗାଈ ଦୁହେ, ଗାଈ ଦୁହେ ଦୁହେ ସାରେ ଆଜ୍ଞା। ଗୋପାଳ ଏମିତି ଗାଈ ଦୁହିଁ ଜଣଙ୍କ କ୍ଷୀରରେ ଅଧେ ପାଣି ମିଶାଏ। କ୍ଷୀର ସାର ମିଲ୍କ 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 କ୍ଷୀର ମାନେ ମିଲ୍କ ଏମନ୍ତ କ୍ଷୀର ମାନେ ମିଲ୍କ ଓକେ ଓକେ ଓକେ। ଗୋପାଳ ଗାଈ ଦୁହିଁକିନି ଚାହା ଦୋକାନୀ କି କ୍ଷୀର ବିକ୍ରି କରେ। ଚାହା ଦୋକାନୀ କ'ଣ କରେ, ସେଇ କ୍ଷୀରରେ ଅଧେ ପାଣି ମିଶାଏ, ଅଧାରୁ ଅଧିକ ବି ମିଶାଏ, ଏମିତିକି ସେ କ୍ଷୀରଟି ଖାଲି ଧଳା ଦେଖାଯାଉଥିଲା ପର୍ଯ୍ୟନ୍ତ ପାଣି ମିଶାଇ ଚାହା ତିଆରି କରି ଗରାଖୀମାନଙ୍କୁ ବିକ୍ରି କରେ। ସକାଳୁ ଆଜ୍ଞା ଏମିତି ଦୁର୍ନୀତିର ଆରମ୍ଭ ହୁଏ। ଓହୋ ହେମନ୍ତ ଆଜ୍ଞା, ଏବେ ତ ଶୁଣିଲେ ଦୁର୍ନୀତି ଅନୀତି ପ୍ରିୟାପ୍ରୀତି ହାତାହାତି ଇତ୍ୟାଦି ଇତ୍ୟାଦି, ତାପରେ ଶୁଣନ୍ତୁ ଦେବାଳୟ ସଚିବାଳୟ ବିଦ୍ୟାଳୟ ନ୍ୟାୟାଳୟ ଏମିତିକି ଆଜ୍ଞା ଆଚାଳୟ ମାନଙ୍କରେ ବି ଏହିଭଳି ଦୁର୍ନୀତି ଚାଲେ। ହଉ ଆଜ୍ଞା, ବହୁତ ଡେରି ହେଲାଣି, ମତେ ଏବେ ବିଦାୟ। ମୁନିବର, ତମେ ହଉଛ ଜଣେ ବିଜ୍ଞ ଲୋକ, ତମ ଫ୍ୟାମିଲିରେ ସବୁ ସଦସ୍ୟ ଉଚ୍ଚ ଶିକ୍ଷିତ, ସମସ୍ତେ PhD କରିଛନ୍ତି, ଡକ୍ଟରେଟ୍ ବି କରିଛନ୍ତି, ଡକ୍ଟରେଟ୍ ବି କରିଛନ୍ତି। ଆପଣ ଆମମାନଙ୍କୁ ଭଲ ଭାବରେ ବୁଝେଇ ଦେଲେ ଆଉ ଆମମାନେ ଭଲ ଭାବେ ବୁଝିଗଲୁ, ଧନ୍ୟବାଦ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ଆଉ ଉଠି ହବନି, ଇଏ ଦେଖିବା ଇଏ ଚାଲି ଚାଲି ମଣିଷ ପୁରା ଦଦରା ହେଇଗଲାଣି। କୁଆଡ଼େ ଗଲା ଏଠି କଣ ଚିହ୍ନା କଣ? ଓ ଭାଇ ଶୁଣ ଶୁଣ ଶୁଣ,
ହରିଓଲା ଆମକୁ ଡାକିଲ କି? ଆଜ୍ଞା ଏଇଟା ଅଛି। ସେଇଟା ନାହିଁ, ଏଇଟା ଅଛି। ହଁ ଟିକେ ଲଗେଇଲ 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 ପାଣି କଣ ଆଚ୍ଛା ଭାଇ, ତମେ ତ କାଇଁ ଆମ ବୋଲବମ୍ ପାର୍ଟି ଭଳିଆ କାଇଁ ଜଣାପଡ଼ିଲ? ତମ ନାଁ କଣ କିଓ ଭାଇ? ମୋ ନାଁ ନନ୍ଦ କିଶୋର ଭାଇ। ମୋ ନାଁ ଭୁଙ୍ଗରାଜ। ଆଚ୍ଛା ବୋଲବମ୍ ଭାଇ, ବାବାଙ୍କ ପ୍ରସାଦ ପାଇଲ ଟି? ଇଏ ପାଇଛି ଯେ ଏମିତି କନକନ କନକନ ହଉଛ। ଆଚ୍ଛା ଭାଇ ଦେଖିଲ ସେଠି କଣ ହେଉଛି? ହଁ ତ ଭାଇ ସେଠି କଣ ହଉଛି? ଚାଲ ଚାଲ ଯିବା, ଚାଲ ଚାଲ। गले लग जा मेरे प्रणयिनी। प्रणय आसो। ए प्रणय आसो ना। प्रिया कोटी है क्या क्या? आसो आसो, ए दहन हृदय रे तम प्रेम चंदन लेपन करी याकु शांत करो प्रणयिनी। My love, Dale. ଓ ଭାଇ ଖୋଜି ଖୋଜି ପାଇଗଲ ତ? ଏ ଭାଇ, ଏ ଭଉଣୀ, ହେ ପ୍ରେମିକ, ହେ ପ୍ରେମିକା, ଆରେ ମୋ କଥା ଟିକେ ଶୁଣ। ଏଠି ଏମିତି ହୁଅନ୍ତିନି, ବାବା ଦେଖିଲେ ରାଗିବେ। ପାଞ୍ଚ ଦିନ ହେଲା ଘରୁ ବାହାରିଲୁଣି, ଗୋଟେ ଭଲ କରି ମିଶାମିଶି ହେଇନି, କହିଲା ମାନେ ବାବା ରାଗିବେ। ଆରେ ଭାଇ ସତରେ ବାବା ରାଗିବେ? ଆବେ ବାବା ରାଗିବେ? ଘରେ ଫ୍ରିଜ ଅଛି ବେଟା, ଯା ଫ୍ରିଜ ପାଣି ଆଣିକି ବାବା ଦେହରେ ପକା। ବାବା ତମ ଭକ୍ତି ପାଇଁ ଆମେ ପାଞ୍ଚ ଦିନ ହେଲା ଘର ଛାଡିକି ମିଶି ପାରୁନୁ। ଆଜି ତମ ପାଖକୁ ଆସିକି ପହଞ୍ଚିଲା ପରେ ଆମ ଛାତିର ଛାତି ବଢି ଯାଇଛି। ଆମେ ମିଶିବୁ ନାରାୟଣ ନାରାୟଣ। ହେ ପ୍ରଭୁ କ୍ଷାନ୍ତ କ୍ଷାନ୍ତ ହୁଅନ୍ତୁ, ପ୍ରଭୁ କ୍ଷାନ୍ତ ହୁଅନ୍ତୁ। ହେ ଦେବ ଦେବ ମହାଦେବ, ଆପଣଙ୍କର କ୍ରୋଧ ସମ୍ବରଣ କରନ୍ତୁ। ଦେଖୁନାହାନ୍ତି ଆପଣଙ୍କ କ୍ରୋଧରେ ପ୍ରେମିକ ପ୍ରେମିକା ଦୁଇଟି କେମିତି ବାଲାନ୍ସାଲ ହେଇଗଲେଣି। ପ୍ରଭୁ ଆଜି ପ୍ରାୟ ଶ୍ରାବଣ ମାସର ପୂର୍ଣ୍ଣମୀ ତିଥି। ଏ ଧରା ପୃଷ୍ଠରେ କୋଟି କୋଟି ଭକ୍ତ ଗେରୁଆ ବସ୍ତ୍ର ପିନ୍ଧି ବାହୁଙ୍ଗି ଧରି ଆପଣଙ୍କୁ ଜଳାଭିଷେକ କରିବା ପାଇଁ ଆସିଛନ୍ତି। ଏମାନେ ହେଉଛନ୍ତି ଆପଣଙ୍କର ଭକ୍ତ, ଆପଣଙ୍କର ଚାରିଆଡ଼େ ଜୟଗାନ। ପ୍ରଭୁ ଏମାନଙ୍କୁ ପ୍ରହାର କରିବାର ଅଭିପ୍ରାୟ ମୁଁ ଜାଣିପାରେ କି? ନାରଦ, ମୋ ଭକ୍ତମାନେ ମୋତେ ଜଳାଭିଷେକ କରିପାରନ୍ତି, କିନ୍ତୁ ଏତେ ଦୂର ଦୂରାନ୍ତ ଅତିକ୍ରାନ୍ତ କରି ନାନା ରଙ୍ଗର ପୋଷାକ ପତ୍ର ପିନ୍ଧି ବାଟରେ ମାଦକ ଦ୍ରବ୍ୟ ସେବନ କରି ପୁଷ୍ପିତ ଗୀତ ଗାନ କରି ଏତେ ଦୂର ଆସି ମୋତେ ଜଳାଭିଷେକ କରିବାକୁ ମୁଁ ନାପସନ୍ଦ କରେ। ସେମାନେ ସେମାନଙ୍କର ଗାଁ ଶୈବପୀଠରେ ଜଳାଭିଷେକ କଲେ କ'ଣ ହବନି? ପ୍ରଭୁ ଇଏ ତ ସବୁ ଆପଣଙ୍କର ଲୀଳା ଖେଳା। ଆପଣଙ୍କ ଭକ୍ତିରେ ବିଭୋର ହୋଇ ଆପଣଙ୍କ ଭକ୍ତମାନେ ଗଣେଶ ଫାଦର, କାର୍ତ୍ତିକ ଫାଦର, ଶିବ ଫାଦର, ପାର୍ବତୀ ମଦର ଇତ୍ୟାଦି ଇତ୍ୟାଦି ସମ୍ବୋଧନ କରୁଛନ୍ତି। ଇଏ ସବୁ ଭ୍ରାନ୍ତ ନାରଦ, ଏ ସବୁ ଭ୍ରାନ୍ତ। ଏ ଦୁଇ ଜଣ ପ୍ରେମିକ ପ୍ରେମିକା ପ୍ରତି ବର୍ଷ ମୋ ମନ୍ଦିର ବେଳା ଭିତରକୁ ଆସି ଯାହା କିଛି ଚଲେଇଛନ୍ତି, ଛି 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 ଛି, ତାହା ନ କହିବା ଭଲ ନାରଦ, ସବୁ ନ କହିବା ଭଲ। ନାରାୟଣ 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 ନାରାୟଣ, ଦେବ ଦେବ ମହାଦେବ ତ ରାଗରେ ପ୍ରଜ୍ୱଳିତ ହେଇଯାଇଛନ୍ତି। ପ୍ରଭୁ ତେବେ ବି ଟିକେ ତାଙ୍କୁ ପଚାରିବା। ହେ କନ୍ୟା, ହେ ଯୁବକ, ତୁମ ଦୁଇ ଜଣଙ୍କର ଶୁଭ ନାମ କିସ? ମୋ ନାଁ ହଉଛି ପ୍ରଣୟିନୀ ପ୍ରଜ୍ଞା ପ୍ରଜ୍ୱଳିନୀ ପରିମିତା ପ୍ରିୟଦର୍ଶିନୀ।
ତମର ଏତେ ବଡ଼ କଣ? ହେଲେ ତମର ସେଇଟା କହିଲ ନାଇଁ ତ ମତେ ସମସ୍ତେ ନାରଦ ବୋଲି ଡାକନ୍ତି। ଆମ ମାନଙ୍କର କାହିଁକି ଟାଇଟେଲ ରହିବ? ତମେ ଦେବାଦେବୀ ମାନେ ବିନା କାଷ୍ଟ ବିନା ଧର୍ମରେ ରହିବ, ଆଉ ଆମ ମାନବ ମାନଙ୍କ ଭିତରେ ଜାତି ଧର୍ମ ଭେଦଭାବ ସବୁ ସୃଷ୍ଟି କରିବ। ସବୁ ମୂଳର କାରଣ ରହୁଛ ତମେ ମାନେ। ଏତେ ବଡ ଜଟିଳ ପ୍ରଶ୍ନ, ଆକୁ ନିହାତି ଟିଫି ନବା ଦରକାର। ଆସନ୍ତା ଦେବସଭାରେ ଏହାକୁ ଉପସ୍ଥାପନ କରିବା। ନାରଦ ଆଜ୍ଞା, ଇଏ ଆପଣଙ୍କ ଇନ୍ଦ୍ର ଚନ୍ଦ୍ର ବରୁଣ କନ୍ଦର୍ପ ସବୁ ଭାରି ହ୍ୟାଣ୍ଡସମ୍ ହେଲା, ଆଉ ସେଠି ରମ୍ଭା ମେନକା ଉର୍ବଶୀଙ୍କୁ ଧରିକି ତାରେ ନାରେ କରୁଛନ୍ତି, ଆଉ ଆମେ ଏଠି ଯଦି କୋଉ ଝିଅକୁ କଣ ଟିକେ କରିଦେଲୁ ସେଟା ପାପ ହେଇଗଲ ନାଇଁ। ଆଉ ତମର ଦେବତା ମାନେ ଅନ୍ୟ ନାରୀ ମାନଙ୍କୁ ବସିଭୂତ କରିକି ସନ୍ତାନ ଜନ୍ମ କରିବେ, ତା ଉପରେ ସେମାନେ ସତୀ, ଆଉ ଆମେ ସେ କାମ କରିଦେଲେ ଅସତୀ। କାହିଁକି? ଅତୀବ ଜଟିଳ ପ୍ରଶ୍ନ, ଇଏ ପ୍ରଶ୍ନ ମାନରେ ମୁଁ ବାଲାନ୍ସ ରଖି ପାରୁନି। ପ୍ରଭୁ ଦେଖୁନାହାନ୍ତି, ମୁଁ ଗୋଟା ସୁଧା ଖାଲି ଦୋହଲୁଛି। କଣ ହେଲା ନାରଦ? ପ୍ରଭୁ ଆପଣ କୋପ କଲେ ବର ଦିଅନ୍ତି, ତପ କଲେ ବି ବର ଦିଅନ୍ତି, ତପ ଫପ ଛାଡ଼ନ୍ତୁ ଆଜ୍ଞା, କୋପରେ ବି ଏମାନଙ୍କୁ ବର ଦେଇଦିଅନ୍ତୁ, ଏମାନେ ତାଙ୍କର ବାଲାନ୍ସ ଧରି ଏଠୁ ପଳେଇ ଯାଆନ୍ତୁ। ପ୍ରଭୁ ଅସମ୍ଭବ, ମୋର ଏ ଫର୍ମୁଲା ବହୁତ ପୂର୍ବେ କାମ ଦଉଥିଲା। ତୁମେ କୁହ ନାରଦ, ଏମାନେ ଅଯଥାଠାରେ ସଂଘବଦ୍ଧ ହୋଇ ଅଯଥାଠାରେ ପ୍ରଶାସନକୁ ହଇରାଣ କରୁଛନ୍ତି। ଆରେ ଯାହା ମସ୍ତକରେ ଟଙ୍କା ବିରାଜମାନ, ତା ମୁଣ୍ଡରେ ଏତେ ପାଣି ଢାଳିବା କଣ ଦରକାର? ଇଏ ସେହି ସମୟ ତକ ଯଦି ନିଜ କାମରେ ଲିପ୍ତ ରହନ୍ତେ ତାହେଲେ ସେମାନେ ଉନ୍ନତି କରିବା ସାଙ୍ଗରେ ଏ ଦେଶ ବି ଉନ୍ନତି କରନ୍ତା, କିନ୍ତୁ ସେମାନେ ସେୟା କରୁନାହାନ୍ତି। ତେଣୁ ମନେ ରଖ, ସତ୍କର୍ମ ହିଁ ପ୍ରକୃତ ଧର୍ମ। ସ୍ଥାନ କୋଉଠି? ଏଠାରେ ଏଭଳି ଯାନବାହନ ଭିତରେ ଏଭଳି ସଂଘର୍ଷ ଯାଇକି ଚାଲିଛି? ରେ ରେ କାର ଚାଳକ ମାନେ, ଗାଡ଼ିର ଚାଳକ ମାନେ, ତୁମମାନେ ଏଭଳି ଗାଡ଼ିରୁ ଧୂଆଁ ବାହାର କରୁଛ କାହିଁକି? ସାର୍, ସାର୍ ଇଏ ହଉଛି ଭୁବନେଶ୍ୱର ରାଜଧାନୀ ସାର୍, ଆଉ ସାର୍ ଏପଟଟା ଏପଟଟା ହଉଛି କଟକ ପୁରୁଣା ରାଜଧାନୀ ସାର୍। ଏଇ ଯୋଉ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି ଏଗୁଡ଼ାକୁ ସାର୍ ସାର୍ ବସ୍ କହନ୍ତି, ଟ୍ରକ୍ କହନ୍ତି, ଜିପ୍, କାର୍, ମୋଟରସାଇକେଲ। ହେଇ ସାର୍, ସାର୍ ଦେଖନ୍ତୁ ସାର୍, କାର୍ ବାଲା ବେଲ୍ଟ ନ ପିନ୍ଧିକିରି ଗାଡ଼ି ଚଲାଉଛି। ହେଇ ସାର୍ ଦେଖନ୍ତୁ ଦେଖନ୍ତୁ, ଏଠି ତିନି ଜଣ ଗୋଟା ମୋଟରସାଇକେଲ ବସୁଛନ୍ତି ସାର୍, ହେଲମେଟ୍ ପିନ୍ଧିନାହାନ୍ତି, ମୋବାଇଲରେ କଥା ହଉଛନ୍ତି। ହେଇ ସାର୍, ଆଙ୍କର ହଉଛି ମାତ୍ର ଦୁଇ ଜଣ ବସିବା କଥା। ରେ ରେ ମୂର୍ଖ ମାନବ, ଆମେ ମଇଁଷିରେ ବସି ଆସୁଛୁ, ମଇଁଷିର ବସିବା କାପାସିଟି ହଉଛି ଦୁଇ ଜଣ, ଆମେ ଦି ଜଣ ବସି ଆସିଛୁ। ଯଦିଓ ମୁଁ ଗାଗେରେ ବସିଛି ହେଲମେଟ ପିନ୍ଧିବା କଥା, କିନ୍ତୁ ଆମେ ଦି ଜଣ ଯାକ ହେଲମେଟ ପିନ୍ଧିକିରି ଆସିଛୁ, ଭିଡ଼ିଛୁ। ଏ ମୂର୍ଖ ମାନବ ଗୁଡାକ କିଛି କଥା ନ ମାନି ଯାନବାହନରେ ନିଜ ଭିତରେ ସଂଘର୍ଷ ଏଭଳି କାହିଁ କରୁଛନ୍ତି? ଗୁପ୍ତ ବାବୁ ସାର୍, ଏ ବର୍ଷ ମୃତ୍ୟୁ ସଂଖ୍ୟାର ଟାର୍ଗେଟ କେତେ? ସାର୍ ସାର୍, ଏ ବର୍ଷ 1300 କୋଟି, 1800 ଲକ୍ଷ, 6900 ହଜାର, ସାର 113 ମାତ୍ର ମରିବେ ସାର। ଆଉ ସାର, ଏଇଟା କେବଳ ମଣିଷ ମାନଙ୍କ ପାଇଁ, ଜନ୍ତୁ ମାନଙ୍କ ପାଇଁ ଅଲଗା ସାର। ଓ ହେମନ୍ତ, ଆରେ ପଶୁ ପକ୍ଷୀ ମାନେ ମଣିଷ ଠାରୁ ବି ଭଲ। ଆଚ୍ଛା ଠିକ ଅଛି, ଏ ବର୍ଷ ମଣିଷ ମାନେ କୋଉ କୋଉ ହଲ୍ଟରେ କେତେ କେତେ ମରିବେ ମତେ କୁହ। ସାର୍ ସାର୍ ସାଙ୍ଗେ ସାଙ୍ଗେ କହୁଛି ସାର, ଆୟୁଷ ପରେ 13 କୋଟି 17 ଲକ୍ଷ ସାର, ହୃଦଘାତରେ ହଉଛି 16 କୋଟି 15 ଲକ୍ଷ ସାର, ଏଡ୍ସ ରେ ହଉଛି 13 କୋଟି 17 ଲକ୍ଷ ସାର, ହଇଜାରେ 60 ହଜାର। ରୁହ ରୁହ, ହଇଜା ହେଡ୍ରେ ଏତେ କମ୍ କାହିଁକି? ସାର କଥା କଣ କି, ସରକାର ଏ ବାବଦରେ ସାର ବିଭିନ୍ନ ପ୍ରତିଷେଧକ ମୂଳକ ବ୍ୟବସ୍ଥା କରିକି ହଇଜାକୁ ସାର ରୋକି ଦଉଛନ୍ତି ସାର। ଜନ୍ମ ହଉ ହଉ ତ ଫୁଡ଼ିଲେ, ଆଉ ସାର ଏ ବାବଦରେ 10 ବର୍ଷ ହେଲା ଆମେ ସାର ଏ ଟାର୍ଗେଟଟା ପୂରଣ କରିପାରିନେ, ଏଥିପାଇଁ ସ୍ୱୟଂ ନାରାୟଣ ସାର ବହୁତ ଗାଳି ଗୁଳତ କରୁଛନ୍ତି। ଓ ହେମନ୍ତ, ମୂର୍ଖ ମାନବ ମାନେ ସକାଳୁ ସକାଳୁ ପଡ଼ିଆରେ ବସି ଜଳବାୟୁ ଦୂଷିତ କରୁଛନ୍ତି, ଗାଡ଼ି ମଟରରୁ ଧୂଆଁ ବାହାର କରୁଛନ୍ତି, ଏସବୁ ମୁଁ ନୀରବରେ ଦେଖି ସହିପାରିବିନି। ହଇଜା
ମୋଟର ଦୁର୍ଘଟଣା ଆଉ ଅଜଣା ରୋଗ ବାବଦରେ ମୃତ୍ୟୁ ସଂଖ୍ୟା ବଢ଼େଇ ଦିଅ। ସାର୍ ସାଙ୍ଗେ ସାଙ୍ଗେ ବଢ଼େଇ ଦେଉଛି। ଏ ମଣିଷ ମାନେ ନିଜକୁ କଣ ବୋଲି ଭାବିଛନ୍ତି ଗୁପ୍ତା ବାବୁ? ଏ ପର୍ଯ୍ୟନ୍ତ ଏ ମଣିଷ ମାନେ ଟ୍ରାଫିକ ନିୟମ ପ୍ରତି ଯତ୍ନବାନ ନ ହେଇଛନ୍ତି, ପରିବେଶ ସୁରକ୍ଷା ପାଇଁ ନିଜକୁ ବି ଯତ୍ନବାନ ନ କରିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟରୁ ଏ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଶପଥ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ମଣିଷ ମାନଙ୍କର ମୃତ୍ୟୁ ହାର ବଢ଼ିବ ସିନା, କମିବ ନାହିଁ। ଗୁଣଗୁପ୍ତ ବାବୁ, ମୋର ଅର୍ଡରକୁ ଇମେଲରେ ଛାଡ଼ି ଦିଅ। www.yahoo.yamaraj। ଗୁପ୍ତା ବାବୁ, ସାର୍ ଦେଖିଲ ଏ ଜନ୍ତୁଟାକୁ ବୋଧହୁଏ ହାତୀ କୁହନ୍ତି। ହଁ ସାର୍, ଆପଣଙ୍କର ଅନୁମାନଟା 100% ଠିକ, କିନ୍ତୁ ବିଶ୍ୱକର୍ମା ତ ସେ ହାତୀ ଉପରେ ବସିଲା ଭଳିଆ ମତେ ଲାଗୁନି। ନାଇଁ ସାର୍, ତା ଉପରେ ଗୋଟେ ମାନବ ବସିଛି, ତାର ନା ସାର୍ ମାହୁତ। ଲଜ୍ଜା ଲଜ୍ଜା ଘୋର ଲଜ୍ଜା, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛନ୍ତି ତାଙ୍କରି ବାହନ ହାତୀ ଉପରେ ଏ ମୂର୍ଖ ମାନବ ମାନେ ତାଙ୍କର ବାହନ କରି କେମିତି ବ୍ୟବହାର କରୁଛନ୍ତି? ସାର୍ ଏଠି ସାର ମାନବ ମୂର୍ଖ ନୁହେଁ ସାର୍, ବହୁତ ଚାଲାକ ସାର୍। ଏ ପୃଥିବୀ ପୃଷ୍ଠରେ ଏମିତି ଏ ମନୁଷ୍ୟମାନେ କ'ଣ କରନ୍ତି, ହାତୀ ବାଘ ସାପ ମାଙ୍କଡ଼ ଏମାନଙ୍କୁ ସବୁ ଜନ୍ତୁକୁ ମାନେ ବ୍ୟବହାର କରି ପୋଷା ମନେଇ ସାର୍ ବା ଟଙ୍କା ରୋଜଗାର କରନ୍ତି। ଓ ହେମନ୍ତ ସାର୍, ଆଉ ତମେ କେମିତି କହୁଥିଲ ଯେ ମାନବ ମାନେ ବହୁତ ବୁଦ୍ଧିମାନ ବୋଲି? ମୁଁ ତ ଏ କଥାକୁ ବିଶ୍ୱାସ କରିପାରୁନି। ସାର୍ ଯଦି ମୋ କଥାକୁ ବିଶ୍ୱାସ ନ କରୁଛନ୍ତି ଚାଲୁନାହାନ୍ତି ସେ ହାତୀ ପାଖକୁ ଯାଇ ପଚାରିବା। ହଉ ଆସ ଚାଲନ୍ତୁ ସାର୍। ଗଜରାଜ ଗଜରାଜ, କିଏ ମୋତେ ଚିହ୍ନି ପାରୁନ? ଯମରାଜ ମଲା ପରେ ସମସ୍ତେ ଯୋଉଠିକି ଯାଆନ୍ତି ଆପଣ ସେଇ ରାଜା? ମୋର ପ୍ରଣାମ ଘେନା କରନ୍ତୁ ଜନ୍ତୁପତି। ଆପଣଙ୍କ ବାହନ ମଣିଷ ଦେହ ଖରାପ ହେଇଯାଇଛି ବୋଲି ମତେ କଣ ଲିଫ୍ଟ ମାଗୁଛନ୍ତି? ନାଇଁ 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 ନାଇଁ, ଆମେ ଲିଫ୍ଟ ମାଗିବାକୁ ଆସିନୁ, ଆମେ ଜାଣିବାକୁ ଚାହୁଁଛୁ ତମ ପିଠି ଉପରେ ସାମାନ୍ୟ ମାନବ ବସିଛି କାହିଁକି? ମାନବ ସାମାନ୍ୟ ନୁହେଁ ପ୍ରଭୁ, ସେ ସୃଷ୍ଟିର ସର୍ବବୁଦ୍ଧିମାନ, ବହୁତ ଚାଲାକ। ତମେ ସମସ୍ତେ କହୁଛ ମଣିଷ ଚାଲାକ, ହେଲେ ପ୍ରଭୁ ଆପଣ ସବୁବେଳେ ମଲା ମଣିଷ ଅର୍ଥାତ୍ ଆତ୍ମାମାନଙ୍କ ସହ କାରବାର କରନ୍ତି, ଆତ୍ମାକୁ ଯାହା ଆଦେଶ ଦେଲେ ସେ ତାହା ମାନିଲା, ହେଲେ ଗୋଟେ ଜୀଅନ୍ତା ମଣିଷ କେତେ ଚାଲାକ ତାହା ଆପଣ ଜାଣିବେ କେମିତି? ଓ ହେମନ୍ତ, ଠିକ ଅଛି ତମେ ଯାଇପାର। ପ୍ରଭୁ ମୋ ଜୀବନରେ କି ପୁଣ୍ୟ କରିଥିଲି ଯେ ଜୀବ ଥାଉ ଥାଉ ଆପଣଙ୍କୁ ଦର୍ଶନ କଲି। ପ୍ରଭୁ ଯଦି କିଛି ଖରାପ ନ ଭାବନ୍ତି ତାହେଲେ ଗୋଟେ ବର ମାଗନ୍ତି। ବର ମାଗିବ? ଗୁପ୍ତା ବାବୁ ସାର୍, ଆମର ବର ଷ୍ଟକ୍ ଅଛି ତ? ସାର୍ ବର ଆଉ ଆପଣ କୋଉଠି କାହାକୁ ଦେଲେ କି? ଏ ଥରେ ତ ସେଇ ସାବିତ୍ରୀକୁ ଦେଇଥିଲେ ଆଉ। ତା ମାନେ ତମେ କଣ କହୁଛ ମୁଁ କୃପଣ? ନାଇଁ ସାର୍, ଇଏ କି କଥା, ମୋ ଚାକିରି ରହିବ ତ ସାର୍, ମୋର ଛୋଟିଆ ଚାକିରି। ଠିକ ଅଛି, କି ବର ମାଗିବ ମାଗ। ପ୍ରଭୁ ଯେଉଁ ଉତ୍ସବକୁ ମୁଁ ଯାଏ ମୋତେ ଦେଖିବାକୁ ଲୋକ ଭିଡ଼ ଜମାନ୍ତି, ମୋତେ ବହୁତ ଜିନିଷ ଖାଇବାକୁ ମିଳେ, ମୋ ଲାଗି ମାଉଁତ ଟଙ୍କା ନିଏ। ସେହି ଉତ୍ସବକୁ ଯଦି ଫିଲ୍ମ ହିରୋ କିମ୍ବା ହିରୋଇନ ଯାଆନ୍ତି ତାଙ୍କୁ ଦେଖିବାକୁ ଲୋକେ ପ୍ରବଳ ଭିଡ଼ ଜମାନ୍ତି, ସେମାନେ ମଧ୍ୟ ନିଜ ଖର୍ଚ୍ଚ ଯିବା ଆସିବା ଖର୍ଚ୍ଚ ନେଇ ସେ ଅନୁଷ୍ଠାନଙ୍କ ଦ୍ୱାରା ସମ୍ମାନିତ ହୁଅନ୍ତି। ସାର୍ ଆସନ୍ତା ଜନ୍ମରେ ଫିଲ୍ମ ଷ୍ଟାର ହେବାକୁ ବର ଦିଅନ୍ତୁ। ଠିକ ଅଛି, ତମମାନଙ୍କୁ ମୁଁ ବର ପ୍ରଦାନ କଲି, ତମମାନେ ହାତୀବଂଶର ସମସ୍ତେ ପୁରୁଷ ହାତୀ ନାରୀ ହାତୀ, ଆର ଜନ୍ମରେ ଫିଲ୍ମ ଷ୍ଟାର ହବ। ଯେଉଁମାନେ ପୁରୁଷ ହାତୀ ସେମାନେ ସିନେମାରେ ହିରୋ ହବ, ଆଉ ଯେଉଁମାନେ ମାଇ ହାତୀ ସେମାନେ ସିନେମା ଆଲବମ୍ ସିରିଏଲ ଏଥିରେ ହିରୋଇନ ହବ। ତଥାସ୍ତୁ। ଫାଇଲ୍ରେ ଅର୍ଡର କରିଦିଅ, ମୁଁ ଏଠି ଗଲା ପରେ ମୋ ପାଖରେ ଗୋଟାଏ ଜୀଅନ୍ତା ମଣିଷ ଆଣି ପହଞ୍ଚେଇବ। ସାର ହେଲା ଯେ,
ସାର ଏ ବାବଦରେ ଯେତେ ଟଙ୍କା ଖର୍ଚ୍ଚ ହବ ଆମ ଅଫିସ କଣ୍ଟିଜେନ୍ସରେ ସାର ନାହିଁ। କେତେ ଟଙ୍କା ଖର୍ଚ୍ଚ ହବ ସାର? 50,000ରୁ ଅଧିକା। ମାତ୍ର 50,000 ଟଙ୍କା ସାର? ମୁଁ ଗୋଟେ ସିନିୟର ରଜା, 50,000 ଟଙ୍କା ଖର୍ଚ୍ଚ କରିବା ପାଇଁ ତାକତ ମୋ ପାଖରେ ନାହିଁ। ଯିଏ ଯାହା ପାରୁଛି ଯେତେବେଳେ ଚାହୁଁଛି ଟଙ୍କା ଖର୍ଚ୍ଚ କରିଦେଉଛି। ଲଗାଓ କୁବେରକୁ ଫୋନ। ନାଇଁ ସାର, ମୁଁ ଦିନେ ଫୋନ କରିଥିଲି, କୁବେର ସାର ଦିନେ ମୋ ଉପରେ ବିରକ୍ତ ହଉଥିଲେ। ଆଚ୍ଛା ମୁଁ ଲଗାଉଛି ସାର। ନେଟୱାର୍କ ବିଜି ଲାଗିଲା ଗୋତ ଆଉ। ଆଜ୍ଞା। ହଁ ହ୍ୟାଲୋ, ନମସ୍କାର ନମସ୍କାର, କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ହଁ, ଆମେ ଏବେ ମର୍ତ୍ତରେ ଡ୍ୟୁଟି କରୁଛୁ, ଗୁପ୍ତ ବି ମୋ ସାଙ୍ଗରେ ଅଛନ୍ତି। ଆଉ ମୋର ଗୋଟେ ଛୋଟିଆ କାମ ଥିଲା ମ, ହଁ, ଏ ଅଫିସ କଣ୍ଟିଜେନ୍ସିରେ ହଁ 3,00,000 ଟଙ୍କା। ହଁ, କୋଉ ହେଡ଼ରେ? ଆଚ୍ଛା ଏ ଗୁପ୍ତ ବାବୁ, କୋଉ ହେଡ଼ରେ ସାର? ନନ୍ ପ୍ଲାନ? ନାଇଁ ସାର, ପ୍ଲାନ ପ୍ଲାନରେ। ହଁ, ପ୍ଲାନ ହେଡ଼ରେ ଦିଅନ୍ତୁ। ନାଇଁ ନାଇଁ, ଆମ ଅଫିସରେ ଗୋଟାଏ ପଇସା ବାଜେ ଖର୍ଚ୍ଚ ହୁଅନି। ପୁରୁଣା ଲୋକ ଗୁପ୍ତ ବାବୁ ଅଛନ୍ତି ପରା, କଣ ଗୁପ୍ତ ବାବୁ ତମେ ଚିହ୍ନ ନା? ସିଏ ପୁରା ଠିକ ଘଣ୍ଟାର ଠିକ ଘଣ୍ଟା, ଶୀଘ୍ର ପଠେଇ ଦଉଛନ୍ତି ତ? ଆଚ୍ଛା ଆଚ୍ଛା, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ହଁ, ଦେଖିଲ ଗୁପ୍ତ ବାବୁ 3,00,000 ଟଙ୍କା ଦେବା ପାଇଁ କେମିତି ଫଟକିନା ରାଜି ହେଇଗଲେ। ସାର ଆପଣଙ୍କୁ ଡରିକି ରାଜି ହେଇଗଲେ ଆଉ। ସାର ସାର, ଏଇଠି ଗୋଟେ ଦସ୍ତଖତ କରିଦିଅନ୍ତୁ ସାର। ଏଇଠି ସବୁ ଠିକଠାକ ଅଛି ତ? ହଁ ସାର, ମୁଁ ପୁରୁଣା ଲୋକ, କିଛି ଭୁଲ ନାହିଁ ସାର। ମୋ ଚାକିରି ଯିବନି ତ? ନାଇଁ ସାର, ଚାକିରି ଲୋ ଗୋପା ଲୋ। ସାର ଆପଣ ତ ମୋତେ ସାର, ମୋ ସାଙ୍ଗରେ ଲୋକ ଯାଇକି ପ୍ରମୋସନ ପାଇଁ କୋର୍ଟ ନାହିଁ କୋଉଠି ଉଠିଲେଣି ସାର। ମୁଁ ସେମିତି ଏଇଠି ଗୋଟେ ଜାଗାରେ ପଡି ରହିଛି ସାର। ନା ଆପଣ ମୋର ପ୍ରମୋସନ କରିଦେଉଛନ୍ତି, ନା କୋଉ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେଉଛନ୍ତି। ଆମକୁ ତ ବିଷ୍ଣୁଦେବ ଛାଡି ପାରୁନାହାନ୍ତି, ଆଉ ମୁଁ କେମିତି ଛାଡ଼ିବି? ହଁ ସାର, ସେଇଠି ହଁ। ବାବୁ ସାର, ଏଠି କଣ? ଏମାନେ ସବୁ କିଏ ସାର? ଏଇଟା ଗୋଟେ ଭଣ୍ଡ ବାବା ଆଶ୍ରମ ସାର। ବାବା ଏସି ରୁମ୍ ଭିତରେ ଅଛନ୍ତି ସାର। ଏଠି ଦେଖୁନାହାନ୍ତି କେତେ ଲୋକ ମାନେ ଭିଡ଼ ଜମେଇଛନ୍ତି ସାର। ଏଠି ଟିକେଟ ହୁଏ, ଟିକେଟ ନ ପାଇ କେମିତି ଲୋକ ପଡି ରହିଛନ୍ତି ଦେଖୁନ ସାର। ହେମନ୍ତ ସାର, ସାର ଏ ଭଣ୍ଡ ବାବା ମାନେ ନିଜକୁ ଭଗବାନ ବୋଲି ପରିଚୟ ଦିଅନ୍ତି। ଓ ହେମନ୍ତ, ଆରେ ଏ କି ଭଗବାନ? ସ୍ୱୟଂ ବିଷ୍ଣୁଦେବ ତ 3,00,000ରେ ଭଗବାନ। ତା ତ ସତ ସାର, ହେଲେ ଏ ଭଣ୍ଡ ବାବା ମାନେ ନିଜ ତନ୍ତ୍ର ବଳରେ ଲୋକମାନଙ୍କୁ ଏମିତି କାବୁ କରି ରଖିଥାନ୍ତି, ଲୋକମାନେ ଦେବାଦେବୀଙ୍କୁ ଭୁଲି ଏପରିକି ଜନ୍ମ କଲା ବାପ ମା ମାନଙ୍କୁ ଭୁଲି ଏଇମାନଙ୍କୁ ପୂଜା କରିଥାନ୍ତି। ଓ ହେମନ୍ତ ସାର, ସାର ଏ ବାବା ମାନେ, ଏ ବାବା ମାନେ ଏମିତି ଲୋକମାନଙ୍କୁ ସବୁ ଭଣ୍ଡ କରି ରଖିଛନ୍ତି ସାର, କୁହନ୍ତୁନି ସାର। ଚାଲୁନା ଯେ ଲୁଚି ଲୁଚି ଦେଖିବା। କଣ ଏତେ ସମୟ ହେଲାଣି, କାହାରି ଦେଖା ନାହିଁ, କୁଆଡେ ଗଲେ କଣ କଲେ ବସେଇ ଦେଇଛନ୍ତି। ମତେ ଡାକିଲ କି ଭାଇ? ଇଏ 87 ନମ୍ବରଟା କେତେବେଳେ ପଡିବ? ତମେ ଡାକିଥିଲ କି ଛେଦନାଳୟ ବୋଲି? ନାଇଁ ମୁଁ ଡାକିଲି। ଇଏ କଣ ପଚାରୁଛନ୍ତି? ଏଠି କାହାକୁ ବାବୁ ଡକା ଯାଇନି, ଏଠି ସମସ୍ତେ ଭାଇ ଆଉ ଭଉଣୀ। ସରି ସରି ସରି। ଆଚ୍ଛା ଚେଲା ଭାଇ, ଆମ 87 ନମ୍ବରଟା କେତେବେଳେ ପଡିବ? ଚେଲା ଭାଇ ନୁହେଁ, କେବଳ ଭାଇ। ସରି ଭାଇ ସରି। ଆଚ୍ଛା ଟିକେ ବାବାଙ୍କୁ କହିବେ ଆମ ଦିଦିନ ଆଗେ ଦେଖିଦେବେ। ବାବା ଏଠି କୋଉ ବାବା? ସେଇ ବାବା ହ ଯେ ଘର ଭିତରେ ବସିକି ତୁମକୁ ହୁକୁମ ଦଉଛନ୍ତି। କି କଥା କହୁଛ? ଏଠି ହୁକୁମ ଦଉଛନ୍ତି ବାବା? ସ୍ୱୟଂ ସେ ଭଗବାନ, ସେ ତାଙ୍କର ଦିବ୍ୟ ଚକ୍ଷୁ ବଳରେ ଯଦି ଜାଣିପାରନ୍ତି ତମେ ଏ କଥା କହୁଛ, ତମ ଅବସ୍ଥା କଣ ହବ ଜାଣିଛ କି? ଶୁଣ, କା ସାଙ୍ଗରେ କିଛି କଥାବାର୍ତ୍ତା କରିବନି, ଯିଏ ଯୋଉଠି ପଚାରିବ କହିବ ମୁଁ ଏକ ମାମୁଁ ଝିଅ ଭଉଣୀ। ଆସ ମୋ ସାଙ୍ଗରେ ଆସ। ଆଜ୍ଞା ଆସ।
ଆସ ଯାଉ। ହଁ ବ୍ୟସ୍ତ ହୁଅନି ବ୍ୟସ୍ତ ହୁଅନି। ଶହେ କିଲୋମିଟର ଦୂରରୁ ଆସିଛ? ଆଜ୍ଞା ବାବା, ଆମେ 130 କିଲୋମିଟର ଦୂରରୁ ଆସିଛୁ। ପାଖାପାଖି ତମ ଘରେ ତମ ବାପ ମା, ଭାଇ ଭଉଣୀ, ବନ୍ଧୁ ବାନ୍ଧବ କେହି ରାଜି ନାହାନ୍ତି ନା କଣ କହୁଛ? ହଁ ହଁ ବାବା, ହଁ ତମେ ଠିକ କହୁଛ। କଣ ଗୋଟେ ଘଟଣା ଘଟେଇକି ସମସ୍ତଙ୍କୁ ରାଜି କରା, ସେଥିପାଇଁ ତମ ପାଖକୁ ଆସିଛୁ। ବାବା, ଆମେ ଦୁଇ ଜଣ ବାହାଘର କରେଇବେ। ହବ, ବାହାଘର ହବ। 50,000 ଦରକାର। 50,000? ହଁ ବାବା, ଆମେ ଦୁଇ ଜଣ ମିଶିକିରି ଦେଇଦେବୁ। ଏତେ ପଇସା କୋଉଠୁ ଆସିବ? ହଉ ଠିକ ଅଛି, ମୁଁ ଦେବି, ତୁମେ ବ୍ୟସ୍ତ ହୁଅ ନା। ତମେ 50,000 ଟଙ୍କା ଯୋଗାଡ କର, ଇଏ ଛେଦାନନ୍ଦ ବାବା ଛେଦିବାରେ ଦୂରନ୍ତର। ହ୍ୟାଲୋ, କଣ ହେଲା ଶସା? ଆବେ ମୋ ଶିକାର ତୋ ପାଖରେ କେମିତି? ଆବେ ମୁଁ କେମିତି କହିବି, ତୋ ଲୋକ ଶିଖାଇକି ତୋ ପାଖକୁ ନେଇ ଯାଇଛନ୍ତି। କଣ ହେଇଗଲା ସେଉଠୁ? ମୁଁ ଶସି ଦେବି। ଆବେ ମୁଁ ଚାହିଁଲେ ତତେ ଛେଦି ଦେବି। ତୁ ବି ମୋ ଶକ୍ତି ଆକଳନ କରିନୁ, ତୁ ମୋ ଶକ୍ତିକୁ କେବେ ପରୀକ୍ଷା କରୁନୁ। ମୁଁ ଚାହିଁଲେ ତତେ ଅଦା ଭଳିଆ ଛେଚି ଦେବି। ଆବେ ତୋ ହାର ମାଂସ ସବୁ ପାଣି କରି ଶସି ଦେବି। ଆବେ ତୁ ମତେ କଣ ବୋଲି ଭାବିଛୁ କି? ମୋର 3,00,000 ଶିଷ୍ୟ ଅଛନ୍ତି ବେ। ମୁଁ ବି କମ ନୁହେଁ। ଆବେ ମୁଁ ବି ତୋ ଠାରୁ ଅଧିକ। ଆବେ ମୋର ସିନେମା ହଲ୍ ଅଛି, ମୋର ବା ଟେଲି ଟିଭିରେ ବାହାରୁଛି। ଆରେ ମୋର ବି 5,00,000 ଶିଷ୍ୟ ଅଛନ୍ତି, ସେଥିରୁ 150 ମନ୍ତ୍ରୀ ଅଫିସର ଅଛନ୍ତି ବେ। ହଁ ଦେଖିଦେବି, ଆ ମୈଦାନକୁ ଆ, ଖେଳ ହେଇଯିବ ରେ। ଆବେ ମୁଁ ବି ଗୀତ ଲେଖିକି କ୍ୟାସେଟ୍ ବାହାର କରିଛି, ଫରେନରେ ମୋର ପୁରା ଶିଷ୍ୟ ଅଛନ୍ତି। ତାପରେ ଦେଖିବୁ ସିଏ ଛେଦା ବାବା କେମିତି ଛେଦୁଛି, ବୁଝିଲୁ? ମତେ ତୁ ଚିହ୍ନି ନଉ, ତତେ ଛେଦି ଦେବି। ତୁ ମୋ ଭକ୍ତ ବିଷୟରେ ଜାଣିନୁ? ତୁ ବି ମୋ ଭକ୍ତ ବିଷୟରେ ମୁଁ ଜାଣିଛି। ଗୋଟେ ଭକ୍ତ ଯାଇଥିଲା, ତାକୁ ମଲା ମୋର ମୁଁ ବଞ୍ଚେଇଲି ବେ। ମୋ ଭକ୍ତ ବିଷୟରେ ତୋର ବିଲକୁଲ ଧାରଣା ନାହିଁ, ଶହ ଶହ ଭକ୍ତ ବେ ମୋର। ତୁ ମୋ ବିଷୟରେ କିଛି ଜାଣିନୁ, ତୁ ମୋ ବିଷୟରେ କିଛି ଜାଣିନୁ, ମତେ ଚ୍ୟାଲେଞ୍ଜ କରୁଛୁ? ତୁ ମୋତେ ଚ୍ୟାଲେଞ୍ଜ ଗୋଟାଏ ଫୋନ୍ରେ ମୋ ଭକ୍ତ ତ ଘରୁ ତତେ ଉଠାଇ ଦେବ, ଜାଣିଛୁ? ତୁ ଯୋଉଠୁ ମତେ ବଳେଇବୁ ନାହିଁ। କଣ ହେଲା? ତୁ ଛେଦାନନ୍ଦ ଚ୍ୟାଲେଞ୍ଜ କରୁଛୁ? ତୁ ମୋତେ ମାରିଦେବି, ତତେ ତଟିଯିବି, ତୁ ମାରିଦେବି, ତିନି ଦେଖୁଛୁ। କଣ୍ଢେଇ ତୁ କଥାର ଲହରି, ଗୋରା ଗୋରା ଗାଲରେ ତୁ ଖେଳୁଛି ଭରି। ଆଲୋ କଥା କୁହା କଣ୍ଢେଇ ତୁ କଥାର ଲହରି,
गोरा गोरा कालरे तो खेलुचि भौरी खिल खिली हस तोर झिल मिली रूप तोर खिल खिली हस तोर झिल मिली रूप तोर आलो देखे नहीं तो परी सुंदरी कथा कुहा कंडे तू कथार लहरी गोरा गोरा कालरे तो खेलुचि भौरी तोर पसी पाकू नीति चाहे मन भरी कपी पाकू इच्छा हुए हाँ ये तते देखी दिए रही जाए सेठी पाई नीति तते खोज थाए ଚୁଣ ଚୁଣ ପାତ ତୋର ଅଳତାର ସରକାର ଋଣୁ ଚୁଣୁ ପାତ ତୋର ଅଳତାର ସରକାର ଆଲୋ ଟାଣି ନିଏ ମୋ ମନକୁ ଆହୁରି କଥା କୁହା କଣ୍ଢେଇ ତୁ କଥାର ଲହରି ଗୋରା ଗୋରା କାଲରେ ତୋ ଖେଳୁଛି ଭରି ଆଜିର କେସ୍ ରେକର୍ଡ ବାହାର କର ସାର୍ ଏମାନେ ସବୁ କନ୍ୟା ଭୃଣ ଏମାନଙ୍କ କେସ୍ ଶୀଘ୍ର ଫଇସଲା କରିବାକୁ ଏମାନେ ଦାବି କରୁଛନ୍ତି ସାର୍ କଥା କ'ଣ କି ଏମାନଙ୍କର କେସ୍ ଲିଷ୍ଟରେ ଉଠିପାରୁନି କ'ଣ ପାଇଁ ସାର୍ କନ୍ୟା ଭୃଣ ହତ୍ୟାକାରୀ ଡାକ୍ତର ତ ଅନେକ ଅଛନ୍ତି ହେଲେ ସେମାନଙ୍କର ସାର୍ ଆୟୁଷ ଏପର୍ଯ୍ୟନ୍ତ ପୁରିନି ସାର୍ ଜଣେ ଡାକ୍ତର ହୃଦଘାତରେ ମରିକି ଆମ ପାଖରେ ଅଛି ଡାକ ତାକୁ କନ୍ୟା ଭୃଣ ହତ୍ୟା କେସ୍ ଫାଇଲ୍ଟା ଆଜି ମୋ ପାଖରେ ପୁଟ୍ ଅପ୍ କର କନ୍ୟା ଭୃଣ ମାନେ ଯା ତମେ ଯା ଫାଇଲ୍ଟା ଆଜି ମୋ ପାଖରେ ପୁଟ୍ ଅପ୍ ହବ ମୁଁ ଫାଇନାଲ୍ କରିଛି ଆରେ କିଏ ଅଛରେ ସେ ଡାକ୍ତର କନ୍ୟା ଭୃଣ ଯେ ହତ୍ୟା କରିଛି ପ୍ରାଣଦାତା ସୁବୁଦ୍ଧିଙ୍କୁ ହାଜର କରାଅ ମହାରାଜ ଏଉଜନ ଡାକ୍ତର ପ୍ରାଣଦାତା ସୁବୁଦ୍ଧି ତମ ନାଁ କଣ ଡାକ୍ତର ପ୍ରାଣଦାତା ସୁବୁଦ୍ଧି MBBS ଲଣ୍ଡନ ବହୁତ ପାଠ ପଢିଛ ବାପାର ବହୁତ ପଇସା ଥିବ ନାଇଁ ହଁ ସାର୍ ମୋ ବାପା ଜଣେ ଇଞ୍ଜିନିୟର ଥିଲେ ସେ ଚାହୁଁଥିଲେ ମୁଁ ଜଣେ ଡାକ୍ତର ହୁଏ କିନ୍ତୁ ମୋର ପ୍ଲସ୍ ଟୁ ସାଇନ୍ସରେ ଖରାପ ହେଲା ବାପା କ'ଣ କଲେ କେଜାଣି ମୁଁ ଡାକ୍ତର ହେଇଗଲି ମୁଁ ସେଇ ଡାକ୍ତର ପ୍ରାଣଦାତା ସୁବୁଦ୍ଧି କ'ଣ କହିଲ ତମ ନାଁ ହଉଛି ଡାକ୍ତର ପ୍ରାଣଦାତା ସୁବୁଦ୍ଧି ଲାଜ ଲାଗୁନି ତମ ନାଁ ତ ଭୃଣ ହତ୍ୟା କୁବୁଦ୍ଧି ହବା ଉଚିତ ସାର୍ ମୋତେ ଅପମାନ ଦଉଛନ୍ତି ନା ତତେ ମୁଁ ଗେଲ କରିବି
ସୁନା ଫାଡ଼ିରେ କଳା କାନୁରେ ତତେ ଗେଲ କରିବାକୁ ମନ। ଗୁପ୍ତା ବାବୁ ସାର୍, ମତର ପିଲାବେଳେ ଏଇ ଗୀତଟା ବାଜୁଥିଲା ନା? ସାର୍ ଆପଣ ଠିକ ମନେ ରଖିଛନ୍ତି, ପ୍ରକୃତରେ ସାର୍ ଆପଣଙ୍କର ପ୍ରତିଭା ଅଛି। ଆଉ ଯଦି ଏ ଜମ ପୋଷ୍ଟରେ ଆପଣ ନଥାନ୍ତେ ତାହେଲେ ନିଶ୍ଚୟ ଗୋଟେ ବଡ ସିଙ୍ଗର ହେଇଥାନ୍ତେ। ସାର୍ ଦେଖୁନାହାନ୍ତି, ମୋ ମୋବାଇଲରେ ଆପଣଙ୍କର ସବୁ ରେକର୍ଡିଂ କରିଦେଇଛି। ଗୁପ୍ତା ବାବୁ ସାର୍, ଏ ଡାକ୍ତରର କଣ ରେକର୍ଡ କହୁଛି ଖୋଜିକି ବାହାର କର। ସାର୍ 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 କହୁଛି ସାର୍, ସାର୍ ଆଙ୍କ ଜନ୍ମ କୁଣ୍ଡଳୀରେ ସାର ଡାକ୍ତର ହେବାର ନାହିଁ, କିନ୍ତୁ ସେ ଜବରଦସ୍ତ ଡାକ୍ତର ହେଇଛନ୍ତି। ଆଙ୍କ ଜୀବନ କାଳ ଭିତରେ ସିଏ 13,1200 ଭ୍ରୂଣ ହତ୍ୟା କରିଛନ୍ତି, ସେଥିରୁ 10,000 ହେଉଛି କନ୍ୟା ଭ୍ରୂଣ। ଆଉ ସାର ଏପରିକି ସେ ହୃଦଘାତରେ ଯେଉଁଦିନ ମଲେ ସେଦିନ 3 କନ୍ୟା ଭ୍ରୂଣ ହତ୍ୟା କରି ଆସିଛନ୍ତି। ସାର୍ ଦୁଇଟା କେସ୍ ଥିଲା, ହେଇପାରିଲା ଆଉ ଘଣ୍ଟେ ସମୟ ଦେଇଥିଲେ ମୁଁ ଆଉ ଦୁଇଟା କେସ୍ କରିଦେଇଥାନ୍ତି। ମୂର୍ଖ ଡାକ୍ତର, ଆଉ ଘଣ୍ଟାଏ ବଞ୍ଚିଥିଲେ ଦୁଇଟା ବୁଡ଼ିଥାନ୍ତୁ। କୁଆଡ଼େ କୁଆଡ଼େ ଗଲା ମୋ କଥା, କୁଆଡ଼େ ଗଲା? ଗୁପ୍ତା ବାବୁ ସାର୍, ଶିମିଳି ଗଛର ଡାଳରେ ପ୍ରତ୍ୟେକ ଦିନ ଆକୁ ଘଣ୍ଟା ଲେଖା ପ୍ରହାର କର। ଟବ ଟବ ଏ ଫୁଟୁଥିବା ସୋରିଷ ତେଲ କଡ଼େଇରେ ଆକୁ ପକେଇ ଦିଅ। ସର୍ବନିମ୍ନ 2.5 କ୍ୱିଣ୍ଟାଲ ଓଜନ ଥିବା ବ୍ୟକ୍ତିକୁ ଡାକି ଆଣି ଆପରେ କୁଦିବାକୁ କୁହ। ଏତେ କଷ୍ଟ ସହିପାରିବିନି ସାର୍। ସହିପାରିବିନି ନାଇଁ, କେତେ ନାରୀମାନଙ୍କର ପେଟ କାଟି ଭ୍ରୂଣ ହତ୍ୟା କରୁଛୁ ସତ କହ। ମାନୁଛି ସାର୍, କିଛି ପାପ କଲେ ବି କିଛି ପୁଣ୍ୟ କାର୍ଯ୍ୟ ବି କରିଛି। କି ପୁଣ୍ୟ କରିଛୁ? ସାର୍ ମୋ ଗାଁରେ ମୁଁ ଗୋଟେ ମହିଳା ମହାବିଦ୍ୟାଳୟ ଖୋଲିଛି। ଓ ଏମନ୍ତ, ଏଡେ କନ୍ୟାମାନଙ୍କର ଭ୍ରୂଣ ହତ୍ୟା କରୁଛି, ସେଟା କନ୍ୟାମାନଙ୍କ ପାଇଁ ମହାବିଦ୍ୟାଳୟ ଖୋଲି ଯାଇଛୁ। ବା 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 ବା, ବଢିଆ ନାଟ ଲଗେଇଛୁ ଆଉ, ଷଷ୍ଠରୁ ପୁରାପୁରି ନଷ୍ଟ। ଆଉ ମାସକୁ ଥରେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରେ। ପାପ କରି ଭାବୁଛୁ ଜଗନ୍ନାଥଙ୍କୁ ଡାକିଦେଲେ ତୋର ପାପ କ୍ଷୟ ହେଇଯିବ। ମାନବ ଭାବୁଛି ପାପ କରି ଠାକୁରଙ୍କୁ ଡାକିଦେଲେ ସେମାନଙ୍କର ପାପ କ୍ଷୟ ହେଇଯିବ। ମହାରାଜ, ମତରେ ବୁଲି ବୁଲି ଏଇ ଝିଅ ଚାମଚଟାକୁ ଧରି ଯାଇଛି। ଆଚ୍ଛା ହେମନ୍ତ, ଇଏ ହେଉଛି ଜୀବନ୍ତ ମଣିଷ, ପୁଣି ଏ ମର୍ତ୍ତ୍ୟ ମଣ୍ଡଳର ସର୍ବାଧିକ ବୁଦ୍ଧିମାନ ଲୋକ ନାଇଁ? କି ନାମ ତୁମ୍ଭର? ପ୍ରଭୁ, ମୋ ପାଞ୍ଜି ତ ସବୁ ଆପଣଙ୍କ ପାଖରେ ଅଛି, ମୁଁ ଆଉ ଅଧିକା କଣ କହିବି। ସାର୍, ଆଙ୍କ ନା ଡାକ୍ତର କରିତ କର୍ମା। ଇଏ ଜଣେ ଡାକ୍ତର, ଇଏ କଣ ଭ୍ରୂଣ ହତ୍ୟା କରେ? ନାଇଁ ନାଇଁ ସାର୍, ଇଏ ଭ୍ରୂଣ ହତ୍ୟା କରନ୍ତି। ଇଏ ସାର୍ ଲେଖାଲେଖି ଡକ୍ଟର, ଯେମାନେ ଥେସିସ୍ ଲେଖିକି ଡକ୍ଟର ଉପାଧି ପାଇଛନ୍ତି। ଇଏ ସାର୍ ଜଣେ ଭଲ ବୁଝିଲେ ସାର୍, ଇଏ ଭଲ ଯାତ୍ରା ଲେଖିଛନ୍ତି, ସିନେମାରେ ମଧ୍ୟ ଲେଖିଛନ୍ତି, ଆଲବମ୍ ବି ଲେଖିଛନ୍ତି। ସାର୍ ଆଙ୍କ ରେକର୍ଡ କହୁଛି ଇଏ ଆଉ 31 ଆଉ 13 ବଞ୍ଚିବେ। ଓ ହେମନ୍ତ ସାର୍, ତାହେଲେ ହେମନ୍ତ ପ୍ରଭୁ ମୋତେ ଟିକେ କହିବି? କହିବ ହେମନ୍ତ, କୁହ। ଏ ଚିଠିଟି ନାରାୟଣ ଦେଇଛ। ନାରାୟଣ? କୋଉ ନାରାୟଣ? ବୈକୁଣ୍ଠ ବିହାରୀ ପ୍ରଭୁ ଗୋଲକପତି ନାରାୟଣ। ଓ ଆମ ସ୍ୱର୍ଗପୁରର ନାରାୟଣ ସି ବିହାରୀ ଏ ପତ୍ର ମୋତେ ଦେଇଛନ୍ତି। ଗୁପ୍ତା ବାବୁ ସାର୍, ଏ ଚିଠିଟା ପଢିକି ମୋତେ ଶୁଣା। ସାର୍ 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 ପଢିବି। ପ୍ରିୟ ଯମରାଜ, ଶୁଭେଚ୍ଛା ନେବେ,
ଆଶା କରେ ସର୍ବକୁଶଳେ ଥିବେ। ହଁ ହଁ, ଭଗବାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ କୁଶଳରେ ଅଛୁ। ଚିତ୍ରଗୁପ୍ତ ଓ ଯମପୁରୀର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଆଶୀର୍ବାଦ। ହଁ, ପତ୍ରବାହକ ମୋର ଜଣେ ପରମ ଭକ୍ତ ଅଟନ୍ତି। ମୋ ଭକ୍ତ ଶଶରୀରେ ଯମପୁରୀ ଯିବା ଶୁଣି ଖୁସି ହେଲି, ମାତ୍ର ବୁଝିପାରୁନି ଦେବସଭାର ବିନା ଅନୁମତିରେ ମୋର ଭକ୍ତ ଶଶରୀରେ ସେଠିକି ଗଲା କେମିତି। ସାର ଯା ହଉ, ମୋ ଭକ୍ତକୁ ଶଶୁମାନେ ମୃତ୍ୟୁକୁ ପଠେଇଦେବ। ଇତି ବିଷମର ଶ୍ରୀହରି। ଓ ସେଇଆ ହଉ, ସେଇଆ ହଉ, ସେଇଆ ହଉ। ଡକ୍ଟର କରିକର୍ମାକୁ ଶଶୁମାନେ ମୃତ୍ୟୁରେ ଛାଡି ନେଇକି ଆସ। ହେ ଡକ୍ଟର କରିକର୍ମା, ହୋ କରତକର୍ମା ନୁହେଁ ଆଜ୍ଞା, କରିତକର୍ମା। ହଁ, ସେଇ କରିତକର୍ମା, ମୁଁ ଟିପବାଲା, ମୋତେ କ୍ଷମା କରିଦିଅ। ଆଇ ପ୍ରଭୁ, ଭଲ ହେଲା ଜୀବନ୍ତା ଅବସ୍ଥାରେ ଏଠି ଆସିକିରି ଦେଖା କରିଦେଇଗଲି। ମୁଁ ଭାବୁଛି କଣ କି ପ୍ରଭୁ ଟିକେ ଗୋଲକ ବିହାରୀଙ୍କି ଦେଖା କରିଦିଅନ୍ତୁ। ନାରାୟଣଙ୍କୁ ଦେଖା କରିବାକୁ ଯିବ, ଦେଖା କରିବାକୁ ନିହାତି ଦରକାର। ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ତମେ ଦେଖା କରିବାକୁ ଯିବ, କିନ୍ତୁ ଗୋଟାଏ କଥା ମୋର ମାନିବ, ମୋ କଥା ତାଙ୍କ ପାଖରେ କିଛି କହିବ ନାହିଁ। ଦରକାର ପଡ଼ିଲେ ମୁଁ ତମର ଆୟୁଷଟାକୁ ଆଉ 2-4 ବର୍ଷ ବଢ଼େଇଦେବି। ହଁ, ତମ ଡେଟ୍ ଅଫ୍ ବାର୍ଥଟାକୁ କମ୍ପ୍ୟୁଟରରୁ ଡିଲିଟ୍ କରିଦେବି। ମୋ ବିଷୟରେ କିଛି କହିବନି, କିଛି କହିବନି, ହଁ କହିବନି। ଆଜ୍ଞା, ମୋର ଗୋଟାଏ କଥା ରଖିଲେ ମୁଁ ଆପଣଙ୍କ ନାଁରେ ନାରାୟଣ କାହାରେ କିଛି କହିବି। ୟାରେ ଗୋଟାଏ କାହିଁକି, 10-30 ମାଗ, ତମକୁ ମୁଁ ଆଡଭାନ୍ସ 87 ଜଣାଉଛି, ମାଗ ମାଗ। ଆଜ୍ଞା ଦେବେ ତ? ସତ କହୁଛନ୍ତି ଆଜ୍ଞା। ଯମରାଜ, ମୁଁ ଦିନକ ପାଇଁ ଜମ ହବାକୁ ଚାହେଁ। ଗୁପ୍ତ ବାବୁ, ସାର୍ କଣ ଏମିତି କଥାବାର୍ତ୍ତା କରୁଛି? କହୁଛି ଦିନକ ପାଇଁ ଯମରାଜ ହବ। ସାର୍ କଣ କରିବା, ଚାକିରି କଥା ସାର୍, ଗୋଟିଏ ତ ଦିନ ସାର୍ ଫ୍ରିଟି, ନହେଲେ ଆମ ଦୁଇ ଜଣଙ୍କର ଚାକିରି ପଳେଇବ ସାର୍। ମାତ୍ର ଗୋଟିଏ ଦିନ ରାଜି ହେଇଯାଆନ୍ତୁ ସାର୍। ଗୁପ୍ତା ବାବୁ ରାଜି ହେଇଯିବି, ଚାକିରି ପଳେଇବ ସାର୍। ଗୁପ୍ତା ବାବୁ ରାଜି ହେବି, ଗୋଟିଏ ଦିନ ସାର୍। ଭୂତ କୃପା ଜମକୁ ବାନ୍ଧି ପକାଓ, ଅନେକ ଲୋକ ଆସି ଏଠାରେ ଅଛନ୍ତି। ହତ୍ୟା, ଧର୍ଷଣ, ଲୁଣ୍ଠନ ଆଉ ଭେଜାଲ ଖାଦ୍ୟ ଖାଇବି, ଅନେକ ଲୋକ ଏଠି ଅଛନ୍ତି, କିନ୍ତୁ ଆପଣ ସେମାନଙ୍କର ଉପଯୁକ୍ତ ବିଚାର କରୁନାହାନ୍ତି। ଦିନକୁ ମାତ୍ର 2-4 କେସ୍ ଫଇସଲା କରିଦେଇ ଡେଟ୍ ବଢ଼େଇଛନ୍ତି। ଭାଙ୍ଗି ପକାଇବାକୁ ଜମକୁ ନିର୍ଘାତ ପିଟା ଯାଉ। ଆରେ ଆରେ ଜମକୁ ପିଟ, ନିର୍ଘାତ ଦିଅ ପିଟ। ନା
ନାରାୟଣ ନା ହରିଣୀ ଇଏ କଣ ଆରେ ତମ ରାଜା କଣ ତୁ ତମେ ମାରୁଛନ୍ତି ଆରେ ଇଏ କି ଅଘଟଣ ଜମପୁରରେ ପ୍ରଭୁ ପ୍ରଭୁ ହଁ ପ୍ରଭୁ ପ୍ରଭୁ ନାରଦ କହୁଛି ପ୍ରଭୁ ଶୀଘ୍ର ଜମପୁର ପାଖକୁ ଆଜ୍ଞା ଜମପୁରରେ ବିରାଟ ଅଘଟଣ ଘଟୁଛି ପ୍ରଭୁ ଯଦି ଗରୁଡ଼ ନାହାନ୍ତି ତାହେଲେ ଆପଣ ଗୋଟେ ପ୍ରାଇଭେଟ ହେଲିକପ୍ଟର ବୁକ୍ କରିଦେଇ ପଳେଇ ଆସନ୍ତୁ ପ୍ରଭୁ ଶୀଘ୍ର ଆସନ୍ତୁ ଶୀଘ୍ର ଆଜ୍ଞା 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 ମୁଁ ଏଇଠି ଅଛି ଆଜ୍ଞା ଆସନ୍ତୁ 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 ସାର୍ ଏଠି ଯାହା ଚାଲିଛି ସବୁ ଚମଙ୍କ ଆଦେଶରେ ସେ ସାର୍ ଫାଇଲ୍ରେ ଅର୍ଡର୍ କରିଛନ୍ତି ମୁଁ ସବୁ ଜାଣେ ଚିତ୍ରଗୁପ୍ତ ବର୍ତ୍ତମାନ ଯମଦେବଙ୍କୁ ବନ୍ଧନମୁକ୍ତ କର ଆଉ ଏ ମାନବକୁ ମର୍ତ୍ତ୍ୟପୁରରେ ଛାଡ଼ିବାର ବନ୍ଦୋବସ୍ତ କର ଯମଦେବ ଏତେ ବର୍ଷ ରାଜୁତି କଲାପରେ ବି ଆପଣଙ୍କର ଜ୍ଞାନ କେବେ ଉଦୟ ହେବ ମଣିଷ ଯେ ସର୍ବବୁଦ୍ଧିମାନ ଆଗରୁ ଜାଣିନ ସତୀ ସାବିତ୍ରୀ ଏକାବେଳେ ପୁତ୍ର ସନ୍ତାନ ଆଉ ତା ସ୍ୱାମୀର ଜୀବନ ମାଗି ତମକୁ ପୁରା ବୋକା ବନେଇଥିଲା ସେଥିରୁ କ'ଣ ତମେ କିଛି ଶିଖିପାରିଲନି ଏ ମଣିଷଟା ମୋ ନାଁରେ ଗୋଟେ ମିଥ୍ୟା ଚିଠି ଲେଖିଦେଲା ବୋଲି ତାକୁ ତମେ ସିଂହାସନ ଦେଇଦେଲ କାଲି କିଏ ମୋ ନାଁରେ ଗୋଟେ ମିଥ୍ୟା ଅଫିସ ଅର୍ଡର ଆଣିଦେବ ତାକୁ ତମେ ସ୍ୱର୍ଗ ବିକିଦେବ ମୋର ଭୁଲ ହେଇଗଲା ଆଜ୍ଞା ମୋତେ କ୍ଷମା କରିଦିଅନ୍ତୁ ଆଚ୍ଛା ଆଚ୍ଛା ଠିକ ଅଛି ଠିକ ଅଛି ଆଚ୍ଛା ଚିତ୍ରଗୁପ୍ତ ତମେ ଜଣେ ପୁରୁଣା ଲୋକ ହିଁ ଏସବୁ କ'ଣ କଲ ସାର୍ ଏଠି ଯାହା ଚାଲିଛି ସବୁ ଚମଙ୍କ ଆଦେଶରେ ସେ ସାର୍ ଫାଇଲ୍ରେ ଅର୍ଡର କରିଛନ୍ତି ଡୋଣ୍ଟ ସେ ଲାଇକ୍ ଦ୍ୟାଟ୍ ଏଥରକ ତମମାନଙ୍କୁ ମୁଁ କ୍ଷମା ଦେଲି ଏପରି ଅଘଟଣ ଆଗକୁ ଯେମିତି ନ ଘଟେ ମନୁଷ୍ୟର ଏ ଚତୁରତା ପାଇଁ ପୃଥିବୀ ପୃଷ୍ଠ ଆଜି ଧ୍ୱଂସାଭିମୁଖୀ ମନୁଷ୍ୟ ଅନ୍ୟ ଗ୍ରହରେ ବସବାସ କରିବା ପାଇଁ ଯେଉଁ ଆଶା ବାନ୍ଧିଛି ତାହା ଅସମ୍ଭବ ତାହା ଆଗେ ଆଗେ ସମ୍ଭବ ହେବ ଧ୍ୱଂସ ବିଲୟ ଆଉ ବିନାଶ ଡାଲ୍ ମେ କୁଛ କାଲ୍ ହେ ମର୍ତ୍ତ୍ୟରେ ଶିବ ବନ୍ଦୀ
ଧମକ ନି ଧମକ।